ଚାରିଟି ରାଶି ପାଇଁ ବହୁତ ବିପଦ ହୋଇପାରେ ଏ ବର୍ଷର ଚନ୍ଦ୍ରଗ୍ରହଣ। ତେବେ କେଉଁ କେଉଁ ରାଶି ପାଇଁ ବିପଦ ହୋଇପାରେ ଏ ବର୍ଷର ଚନ୍ଦ୍ରଗ୍ରହଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ସମୟରେ ଦେବନୀତି ଠାରୁ ଆରମ୍ଭ କରି ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ। ଏଥିସହିତ ଏହି ଚନ୍ଦ୍ରଗ୍ରହଣ ରାଶିମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଫଳରେ ଏହା କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭ ଏବଂ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମଧ୍ୟ ହୋଇଥାଏ। ତେବେ ଚଳିତ ବର୍ଷର ଏହି ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖରେ ପଡ଼ୁଛି, ଯାହାକି ଭାରତର କେବଳ ପୂର୍ବ ଭାଗରେ ଦୃଶ୍ୟମାନ ହେବ। ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ଚନ୍ଦ୍ରଗ୍ରହଣକୁ ବହୁତ ଅଶୁଭ ବୋଲି କୁହାଯାଉଛି। ତେବେ ଚଳିତ ବର୍ଷର ଏହା ଶେଷ ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଏହା ମୋଟ 12ଟି ରାଶିଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିବ, କିନ୍ତୁ ଖାସ୍ କରି ଚାରୋଟି ରାଶି ଉପରେ ଅଧିକ ପ୍ରଭାବ ପକାଇବ, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଚାରୋଟି ରାଶି ଯେଉଁମାନଙ୍କ ଉପରେ ପ୍ରଭାବ ପଡ଼ିବ, କେଉଁ କେଉଁ ରାଶି। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ବହୁତ ଅଶୁଭ ଫଳ ପ୍ରଦାନ କରିବ, ଯାହାଫଳରେ ଧନହାନି ଏବଂ ପ୍ରାଣପୀଡ଼ାର ଯୋଗ ରହିଛି। ଅର୍ଥାତ୍ ଅନାବଶ୍ୟକ ଟଙ୍କା ଖର୍ଚ୍ଚ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଅନେକ ଥର ଭାବିବା ଉଚିତ। ଏଥିସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ସମୟରେ ସତର୍କ ରହିବା ଆବଶ୍ୟକ, ନଚେତ୍ ଏହା ଆପଣଙ୍କୁ କୌଣସି ନା କୌଣସି ବିପଦରେ ପକାଇପାରେ। ଏତଦ୍ ବ୍ୟତୀତ ଏହି ଚନ୍ଦ୍ରଗ୍ରହଣ ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବ। ଏଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ ସତର୍କ ରହିବା ଉଚିତ ଏବଂ ଭାବିଚିନ୍ତି କାମ କରିବା ଉଚିତ। କନ୍ୟା ରାଶି। ଚନ୍ଦ୍ରଗ୍ରହଣ ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେବ। ଏଥିସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହି ସମୟରେ ସତର୍କ ରହିବା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମୀନ ରାଶିର ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, ଯାହାଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ। ଏଥିସହିତ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଏହି ସମୟରେ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ। ତେଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ ମୀନ ରାଶିର ବ୍ୟକ୍ତିମାନେ ଅଧିକ ସତର୍କ ରହିବା ଆବଶ୍ୟକ।